ଫ୍ରେଣ୍ଡସ୍, ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ଆଉ ଆପଣ ଯେତେବେଳେ ସମୟ ଦେଖୁଛନ୍ତି, ହଠାତ୍ ଆପଣ ଜାଣିବାକୁ ପାଇଲେ ଯେ ଆପଣ 2 ବର୍ଷ ଆଗକୁ ଚାଲିଯାଇଛନ୍ତି। ସେହି ସମୟରେ ଆପଣଙ୍କର କ'ଣ ହେବ? ଏସବୁ ସତରେ ନା ମିଛରେ ଭାବି ଭାବି ହଠାତ୍ ଆପଣ ବି କନଫ୍ୟୁଜ୍ ହୋଇଯିବେ ନା? କଥାଟି ଟାଇମ୍ ଟ୍ରାଭେଲ୍ ମୁଭିଜ୍ ଭଳି ଆପଣଙ୍କୁ ଲାଗିଲେ ବି ଘଟଣାଟି ସତ। ଫ୍ରେଣ୍ଡସ୍, ଝାଡ଼ଖଣ୍ଡ ଜିଲ୍ଲାର ରାଞ୍ଚିଠାରେ ଏକ ଘାଟି ଅଛି, ଯାହାର ନାମ ତାଇମାରା ଘାଟି। ପ୍ରକୃତିର ଏକ ବିରଳ ଚମତ୍କାର। ଯେବେ ବି ଏହି ରାସ୍ତା ଦେଇ ଅତିକ୍ରମ କରିବେ, ଆପଣଙ୍କ ମୋବାଇଲର ଡେଟ୍, ଟାଇମ୍, ଇୟର୍ ଅଟୋମେଟିକ୍ ଭାବରେ ଚେଞ୍ଜ ହୋଇ 2 ବର୍ଷ ଆଗକୁ ପଳାଏ। ହ୍ୱାଟ୍ସଆପ୍ ଭଳି ଆପ୍ ମଧ୍ୟ କାମ କରିବା ବନ୍ଦ କରିଦିଏ ଏବଂ କେଉଁ କେଉଁ ଗାଡ଼ିର ହେଡ଼ଲାଇଟ୍ ବି ଆପେ ଆପେ ପ୍ରୋବ୍ଲେମ୍ ଦେଖାଏ। ଯଦି ଆପଣ 2023ରେ ଅଛନ୍ତି, ତ ସେହି ଜାଗା ପହଞ୍ଚିବା ମାତ୍ରେ ଆପଣ 2025ରେ ପହଞ୍ଚିଯିବେ। ଲୋକାଲ ଲୋକମାନଙ୍କ ସହିତ ଏମିତି ହୁଏନି। ଯିଏ ପ୍ରଥମ ଥର ପାଇଁ ଆସେ, ସେମାନଙ୍କ ସାଙ୍ଗେ ହିଁ ଏମିତି ହୁଏ ଏବଂ ଏହି ଜାଗାରେ ଦୁର୍ଘଟଣା ମଧ୍ୟ ପ୍ରବଳ ହୁଏ। ଏବଂ ଏହି ଘାଟି ରାସ୍ତା କଡ଼ରେ ମା କାଳୀ ଏବଂ ବଜରଙ୍ଗବାଲି ମନ୍ଦିର ବ୍ୟତୀତ ଆଉ କିଛି ଦେଖିବାକୁ ମିଳିବ ନାହିଁ। ଏଠାକାର ଲୋକାଲ ବାସିନ୍ଦାମାନଙ୍କ ପାଖରୁ ଏକ ଗୁଜବ ଶୁଣିବାକୁ ମିଳେ। କୁହନ୍ତି ଯେ ରାସ୍ତାରେ ବୁଲୁଥିବା ଜଣେ ମହିଳାଙ୍କୁ ଧଳା ପୋଷାକରେ ଦେଖିବାକୁ ପାଆନ୍ତି। ଯେତେବେଳେ ଗାଡ଼ି ଡ୍ରାଇଭର ମହିଳାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଯାଏ। କିନ୍ତୁ କ'ଣ କରିବା, ଏ ଯୁଗ ହେଲା ସାଇନ୍ସ ଯୁଗ। ସେଥିପାଇଁ ବୈଜ୍ଞାନିକମାନେ କୁହନ୍ତି ଯେ କୌଣସି ଶକ୍ତିଶାଳୀ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ପାଇଁ ଏମିତି ହୁଏ। ଏବଂ ଏହି ରେଡ଼ିଏସନ୍ କେଉଁ କାରଣରୁ ବାହାରେ, ଆଜି ପର୍ଯ୍ୟନ୍ତ ସେହି ରହସ୍ୟ ରହସ୍ୟ ହୋଇ ରହିଯାଇଛି। ସେଥିପାଇଁ ଏହି ଘାଟି ବିଷୟରେ ଲୋକମାନଙ୍କ ଭିତରୁ ଅନେକ ପ୍ରକାର ଗୁଜବ କଥା ଶୁଣିବାକୁ ମିଳେ। ଫ୍ରେଣ୍ଡସ୍, ଆଜିକାର ଟପିକ୍ ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।